ଅମିକ୍ରନର ସ୍ଥିତି ଆମେ ବିଶ୍ୱରେ ଭାରତରେ ଓଡ଼ିଶାରେ ଦେଖିବୁ, ଇଏ ଗୋଟେ ସୁପରସୋନିକ ସ୍ପିଡ଼ରେ ବଢ଼ି ଚାଲିଛି। ଆପଣ ଦେଖନ୍ତୁ, 5 ମାସ ବି ହେଇନି 10 କୋଟି ଅମିକ୍ରନ ବିଶ୍ୱରେ ଚିହ୍ନଟ କରାଗଲାଣି। ଭାରତରେ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି, 1.59ରେ ପହଞ୍ଚିଲାଣି ଲକ୍ଷରେ। ଓଡ଼ିଶାରେ ମଧ୍ୟ ବଢ଼ି ଚାଲିଛି, ବଢ଼ି ଚାଲିଛି କାହିଁକି, ଏ ଡେଲ୍ଟା ଭାଇରସ୍ଠୁ ବହୁତ 3 ଗୁଣା 4 ଗୁଣା ବେଗରେ ବଢ଼ି ଚାଲିଛି। କିନ୍ତୁ ଗୋଟେ ଭଲ ଜିନିଷ କ'ଣ ନା, ଇଆର ଯେଉଁ ସିରିୟସନେସ୍ ଆମେ ଦେଖାଉଛୁ, ହସ୍ପିଟାଲାଇଜେସନ୍ 1-2% ଅଛି, ଯେଉଁଟାକି ଡେଲ୍ଟାରେ ବେଶୀ ଥିଲା। କିନ୍ତୁ ଯଦି ଏଇ ବେଗରେ ବଢ଼ି ଚାଲେ, ଅସୁବିଧା 2ଟି ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମ୍ ହେଇପାରେ ଆମକୁ। ଗୋଟେ କ'ଣ, WHO କହୁଛି ଯଦି ଏହାର ବେଗକୁ ରୋକା ନଯାଏ, ଯେ ଭବିଷ୍ୟତରେ ଏମିତି ଗୋଟେ ଭେରିଆଣ୍ଟ ସୃଷ୍ଟି ହେଇପାରେ ଯିଏକି ମାରାତ୍ମକ ଭେରିଆଣ୍ଟ ଆସିପାରେ, ଯିଏକି ବହୁତ ବେଗରେ ବଢ଼ିବ ଆଉ ସିରିୟସନେସ୍ ବହୁତ ବେଶୀ ଥିବ। ଦ୍ୱିତୀୟ ହେଉଛି, ଯଦିଓ ହସ୍ପିଟାଲାଇଜେସନ୍ ବହୁତ କମ୍ ଅଛି, କିନ୍ତୁ ଏଇ ନମ୍ବରରେ ବଢ଼ିଲେ ସେ 1-2% ପେସେଣ୍ଟକୁ ହସ୍ପିଟାଲରେ ଆଡ଼ମିସନ୍ କରିବା ପାଇଁ, ତାଙ୍କ କଥା ବୁଝିବା ପାଇଁ, ଚିକିତ୍ସା କରିବା ପାଇଁ ସେତିକି ସାଧନ ଆମ ଭାରତରେ ନାହିଁ। ତେଣୁ ଏହାକୁ ରୋକିବା ପାଇଁ ପଡ଼ିବ। ରୋକିବାର ମୁଖ୍ୟତଃ 2ଟି ରାସ୍ତା, ଗୋଟେ ହେଉଛି କୋଭିଡ଼୍ର ନିୟମାବଳୀ ଆମେ ମାନିବୁ, ଯେତେ ଭେରିଆଣ୍ଟ ଆସିଲେ ମଧ୍ୟ କୋଭିଡ଼୍ର ନିୟମାବଳୀ ଯଦି ଠିକ୍ ଭାବରେ ଆମେ ମାନିବୁ ତାକୁ ରଖିପାରିବୁ। ଦ୍ୱିତୀୟ ହେଉଛି ଭ୍ୟାକ୍ସିନେସନ୍। ଭ୍ୟାକ୍ସିନେସନ୍ କ'ଣ, 2ଟି ଡୋଜ୍ ତ ଆମକୁ ନେବା ପାଇଁ ପଡ଼ିବ। ଛୋଟ ପିଲାମାନଙ୍କର 15-17 ବର୍ଷ ଭ୍ୟାକ୍ସିନେସନ୍ ଆରମ୍ଭ ହୋଇଗଲାଣି, ଆସନ୍ତାକାଲିରୁ ପ୍ରିକସନାରି ଡୋଜ୍ ଆରମ୍ଭ ହେଉଛି, ଯେଉଁମାନେ ନେବା କଥା ସେମାନେ ଆରମ୍ଭ କରିବେ, ଆଉ କିଛି ରାସ୍ତା ଆମ ପାଖରେ ନାହିଁ। ତେଣୁ ଏଇ ସମୟରେ ଆମେ ଆତଙ୍କିତ ନହୋଇ, ଭୟଭୀତ ନହୋଇ ଏଇ ପ୍ରୋବ୍ଲେମ୍ର ସମ୍ମୁଖୀନ କରିବା ପାଇଁ ପଡ଼ିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ଆମେ ଯଦି କୋଭିଡ଼୍ର ନିୟମାବଳୀକୁ ଠିକ୍ ଭାବରେ ମାନିବୁ, ମାସ୍କକୁ ଠିକ୍ ଭାବରେ ପିନ୍ଧିବୁ, ଗହଳିକୁ ଯିବୁ ନାହିଁ, ସୋସିଆଲ୍ ଡିଷ୍ଟାନ୍ସିଂ ନିୟମକୁ ମାନିବୁ, ଆକୁ ଆମେ ନିଶ୍ଚିତ ଭାବରେ ରଖିପାରିବୁ। ପଜିଟିଭ୍ ଏଙ୍ଗେଲ୍ କ'ଣ ନା, ଦେଖନ୍ତୁ ଆଫ୍ରିକାରେ ଏହା ଆରମ୍ଭ ହେଲା, ଆଫ୍ରିକା ଏବେ ପିକ୍କୁ ଗଲାଣି ବୋଲି କୁହାଯାଉଛି, ଇନ୍ଫେକ୍ସନ୍ ନମ୍ବର, ହସ୍ପିଟାଲ୍ ଆଡ଼ମିସନ୍ ନମ୍ବର ଏବେ କମୁଛି। ଯଦି ଆଫ୍ରିକାରେ କମିଲାଣି ଓମିକ୍ରନ୍, ଆମ ଭାରତରେ ବି ମଧ୍ୟ କମିବ। ଏକ୍ସପର୍ଟମାନେ କହୁଛନ୍ତି ଯେଉଁ ରାଜ୍ୟରେ ବଢ଼ି ବଢ଼ି ଚାଲିଛି, ସପୋଜ୍ ଦିଲ୍ଲୀ କଥା କୁହନ୍ତୁ, ମୁମ୍ବାଇ କଥା କୁହନ୍ତୁ, ଯାହାର ପଜିଟିଭିଟି ରେଟ୍ ଏବେ 20%ରୁ ଟପିଲାଣି, ସେମାନେ କହୁଛନ୍ତି ଏଇ ମାସର ମଧ୍ୟଭାଗରେ ବା ଶେଷ ସୁଦ୍ଧା ଆମେ ପିକ୍ ଆଶା କରୁଛୁ। ଯେହେତୁ ଭାରତର ବିଭିନ୍ନ ରାଜ୍ୟରେ ବିଭିନ୍ନ ରେଟ୍ରେ ବଢ଼ୁଛି, ଆମର ଓଡ଼ିଶାର ପଜିଟିଭିଟି ରେଟ୍ ଏବେ 6%ରୁ ବେଶୀ ହେଲାଣି, ମାନେ ଭୟଙ୍କର ଭାବରେ ବଢ଼ୁଛି। ତେଣୁ ବିଭିନ୍ନ ରାଜ୍ୟରେ ଭାରତରେ ଆମେ ଆଶା କରୁଛୁ ଫେବୃଆରୀ ପ୍ରଥମ ଦ୍ୱିତୀୟ ସପ୍ତାହ ବା ମାର୍ଚ୍ଚ ସୁଦ୍ଧା ଇଏ ପିକ୍କୁ ଆସିବ, ତାପରେ କଣ୍ଟ୍ରୋଲକୁ ଆସିବ। ତାମାନେ ଉଦାହରଣ ଦେଖିଲେ ଇଏ ବହୁତ ଦିନ ରହିବ ନାହିଁ, କିନ୍ତୁ ଯେଉଁ ରେଟ୍ରେ ବଢ଼ୁଛି ତାକୁ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ଭାଇରସ୍କୁ ଯଦି କଣ୍ଟ୍ରୋଲ ଆମେ ନ କରୁଛୁ, ତାହେଲେ ଆମେ ଏଲାଉ କରୁଛୁ ପୁଣି କିଛି ଗୋଟେ ଚେଞ୍ଜେସ୍ ହେବ, ଯେଉଁଟାକି ଆମକୁ ପରବର୍ତ୍ତୀ ସମୟରେ ଅସୁବିଧାରେ ପକାଇବ। ତେଣୁ ଏବେ ସମୟ ଆସିଯାଇଛି ଆମ ସମସ୍ତଙ୍କୁ ଭାଗିଦାରୀ ହେବା ପାଇଁ ପଡ଼ିବ। ଆମ ସମସ୍ତଙ୍କୁ ବହୁତ ସିରିୟସ୍ଲି, ବହୁତ ସିନ୍ସିୟର୍ଲି, ବହୁତ ଡେଡିକେସନ୍ ସହିତ ଏହାକୁ ମୁକାବିଲା କରିବା ପାଇଁ ପଡ଼ିବ, ମାନେ ଆତଙ୍କିତ ହୋଇକି ନୁହେଁ, ଏହାକୁ ସମ୍ମୁଖୀନ କରିବା ପାଇଁ ପଡ଼ିବ। ସମ୍ମୁଖୀନ କଲେ କ'ଣ ହେବ, ଆକୁ ଆମେ କଣ୍ଟ୍ରୋଲ କରିପାରିବୁ। ଆମେ ଯେଉଁ ଶିକ୍ଷା ଶିଖିଛୁ, ମାନେ ଗତ ଲହରରେ, ଦ୍ୱିତୀୟ ଲହରରେ, ସେଇ ତାକୁ ନେଇକି ଆମେ ପ୍ରସ୍ତୁତି ଆରମ୍ଭ କରିଛୁ। ଏଡିକ୍ୱେଟ୍ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇକି ଅଛି ସବୁ ରାଜ୍ୟରେ। ଗୋଟେ ଜିନିଷ ଦେଖନ୍ତୁ, ଆମେ ଡେଲ୍ଟା ଭଳିଆ ଏତେ ହସ୍ପିଟାଲରେ ଆଡ଼ମିସନ୍ ହେଉନାହାନ୍ତି, କିନ୍ତୁ ଆମ ଭାରତର ପପୁଲେସନ୍ ଏତେ ବେଶୀ, ଇନ୍ଫେକ୍ସନ୍ ଏତେ ଯଦି ବଢ଼ିଯିବ, ତା'ର 1-2% ମଧ୍ୟ ବହୁତ ହ୍ୟୁଜ୍ ନମ୍ବର। ତେଣୁ ସେ ହ୍ୟୁଜ୍ ନମ୍ବରକୁ ହସ୍ପିଟାଲରେ ତାଙ୍କ କଥା ବୁଝିବା ଏତେ ସହଜ ନୁହଁ। ତେଣୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଯେଉଁ ଆମେରିକା କଥା ଦେଖନ୍ତୁ, ଆମେରିକାରେ ଯେଉଁ ଇନ୍ଫେକ୍ସନ୍ ବଢ଼ୁଛି, ଏବେ 6 ଲକ୍ଷ ଟପିଲାଣି ପ୍ରତ୍ୟେକ ଦିନ, ତାଙ୍କର ବି ହସ୍ପିଟାଲ ବେଡ୍ ଫିଲ୍ଅପ୍ ହେବା ଆରମ୍ଭ ହେଲାଣି। ଯଦି ଆମେରିକାରେ ହସ୍ପିଟାଲ ରିକ୍ୱାୟାରମେଣ୍ଟ ବଢ଼ିଯାଉଛି, ଯଦି ରେଟ୍କୁ ଆମେ କଣ୍ଟ୍ରୋଲ ନ କରୁଛୁ, ଭାରତରେ ମଧ୍ୟ ବଢ଼ିପାରେ। ସେଥିପାଇଁ ପ୍ରତ୍ୟେକ ସରକାର, ପ୍ରତ୍ୟେକ ରାଜ୍ୟର ଏଡିକ୍ୱେଟ୍ ପ୍ରିପାରେସନ୍ ଆରମ୍ଭ କରିସାରିଲେଣି। ଅକ୍ସିଜେନ୍ର ଅଭାବ କେମିତି ନ ହେବ, ତା ପାଇଁ ମଧ୍ୟ ପର୍ଯ୍ୟାପ୍ତ ପ୍ରିପାରେସନ୍, ପର୍ଯ୍ୟାପ୍ତ ପ୍ରସ୍ତୁତି ହୋଇସାରିଲାଣି। ଓଡ଼ିଶା ମଧ୍ୟ ପ୍ରସ୍ତୁତ ହୋଇକି ଅଛୁ, ଆମେ ସମସ୍ତେ ପ୍ରସ୍ତୁତ ହୋଇକି ଅଛୁ, କିନ୍ତୁ ଆମକୁ ଇନ୍ଫେକ୍ସନ୍କୁ ରୋକିବା ପାଇଁ ପଡ଼ିବ। ଯେଉଁ ରେଟ୍ରେ ବଢ଼ୁଛି ସେ ରେଟ୍କୁ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ଏସବୁ ହେଉଛି ଆକଳନ, ଆମେ ଏକ୍ଜାକ୍ଟଲି କହିପାରିବୁ ନାହିଁ କେତେ ହେବ, କିନ୍ତୁ ଯେଉଁ ମଡ଼େଲିଂ ଅଛି, ଆଜିର ମଡ଼େଲିଂ ଅଛି IIT ଖରଗପୁରରୁ, ସେମାନେ କହୁଛନ୍ତି ହୁଏତ ଭାରତରେ ଦୈନିକ ସଂଖ୍ୟା 8 ଲକ୍ଷ ଟପିପାରେ ପ୍ରତ୍ୟେକ ଦିନ, ଯେତେବେଳେ ଭାରତ ପିକ୍ରେ ପହଞ୍ଚିବ। ପିକ୍ରେ ଭାରତ ସବୁ ଜାଗା ଏକା ସାଙ୍ଗରେ ପହଞ୍ଚିବ ନାହିଁ। ଆପଣ ଦେଖନ୍ତୁ, ରେଟ୍ ଅଫ୍ ସ୍ପ୍ରେଡ୍ ସବୁ ରାଜ୍ୟରେ ଏକା ନୁହଁ,
ସେମାନେ କହୁଛନ୍ତି ଡେଲି ମୁମ୍ବାଇରେ ଯେଉଁଠି ମ୍ୟାକ୍ସିମମ୍ ଅଛି ହୁଏତ ପିକ୍ ଏଇ ମାସ ମଧ୍ୟ ଭାଗରେ ବା ଶେଷ ଭାଗରେ ପହଞ୍ଚିପାରେ। ଓଡ଼ିଶାରେ ମଧ୍ୟ ଇନଫେକ୍ସନ୍ ବଢ଼ୁଛି କିନ୍ତୁ ଭାରତର ଆକଳନ ଅନୁସାରେ ଫେବୃଆରୀ ମଧ୍ୟ ଭାଗ ଶେଷ ବା ମାର୍ଚ୍ଚ ପ୍ରଥମ ଭାଗରେ ଆମେ ପିକ୍ରେ ପହଞ୍ଚିଯିବୁ ଭାରତରେ ବୋଲି ଆମର ଯେଉଁ ମଡେଲିଂ ଅଛି ସେସବୁ କୁହାଯାଉଛି। ଓଡ଼ିଶାରେ ମାନେ ଯେଉଁ ମଡେଲିଂ ଅଛି ସେମାନେ କହୁଛନ୍ତି ଓଡ଼ିଶାରେ ଯେତେବେଳେ ପିକ୍ ଆସିବ ସେତେବେଳେ ବୋଧ ହୁଏ 18-20 ହଜାର ଆସିପାରେ, କିନ୍ତୁ ସବୁ ନିର୍ଭର କରୁଛି ଆମମାନଙ୍କ ଉପରେ। ଆମେ ଯଦି ଭ୍ୟାକ୍ସିନେସନକୁ ଆହୁରି ତ୍ୱରାନ୍ୱିତ କରିପାରିବୁ, ଆମେ ଯେଉଁ ଓଡ଼ିଶାରେ ମାନେ ଗଭର୍ଣ୍ଣମେଣ୍ଟ ବହୁତ ପ୍ରୋଆକ୍ଟିଭ ଷ୍ଟେପ୍ ସବୁ ନେଇଛନ୍ତି ଆଉ ଆମେ ସପୋର୍ଟ କରିବୁ, ତାକୁ ଠିକ୍ ଭାବରେ ମାନିବୁ, ହୁଏତ ତା ପୂର୍ବରୁ ମଧ୍ୟ ଆମେ ପିକ୍ରେ ପହଞ୍ଚିପାରିବୁ, ହୁଏତ ସେ ନମ୍ବର ମଧ୍ୟ ନ ଛୁଇଁପାରେ, କମ୍ ନମ୍ବରରେ ମଧ୍ୟ ଆମେ ମେଣ୍ଟେନ୍ କରିପାରିବୁ। ଦେଖନ୍ତୁ ଆମର ICMR ସରକାରଙ୍କର ଯେଉଁ ଟ୍ରିଟମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଡେଲ୍ଟା ଭେରିଆଣ୍ଟ ଓମିକ୍ରନ୍ ଭେରିଆଣ୍ଟର ଟ୍ରିଟମେଣ୍ଟର ସେମିତି କିଛି ଡିଫରେନ୍ସ ନାହିଁ, କିନ୍ତୁ ପଜିଟିଭ ଏଙ୍ଗେଲ୍ ହେଉଛି ଯେ ଓମିକ୍ରନ୍ ଇନଫେକ୍ସନ୍ ହେବା ପରେ ବହୁତ ଲୋକଙ୍କର ଲକ୍ଷଣ ରହୁନାହିଁ ବା ଲକ୍ଷଣ ବହୁତ ଅଳ୍ପ ମାତ୍ରାରେ ରହୁଛି। ତାଙ୍କୁ ସରକାର କହୁଛନ୍ତି ଘରେ ରହିବା ପାଇଁ, କାହିଁକି ହୋମ୍ ଆଇସୋଲେସନ୍ ରହିଲେ ସେମାନେ ସମ୍ପୂର୍ଣ୍ଣ ଠିକ୍ ହୋଇଯିବେ, କିନ୍ତୁ ହୋମ୍ ଆଇସୋଲେସନ୍ ଯେତେବେଳେ ରହିବେ ସରକାରଙ୍କର ନିୟମାବଳୀ ଅନୁସାରେ ଖାଲି ସିମ୍ପ୍ଟୋମେଟିକ୍ ଟ୍ରିଟମେଣ୍ଟ ନେବେ, କୌଣସି ଆଣ୍ଟିଭାଇରାଲ୍ ଟ୍ରିଟମେଣ୍ଟ ନେବେ ନାହିଁ, ଆଉ ସ୍ୱାସ୍ଥ୍ୟ ସେବାର ସାଙ୍ଗରେ ସମ୍ପର୍କ ରଖିବେ। ଯଦି କିଛି ସିମ୍ପ୍ଟମ୍ ଡିଟରିଏଟ୍ କରେ ଇମିଡ଼ିଏଟ୍ଲି ତାଙ୍କର ହସ୍ପିଟାଲରେ ଆଡ଼ମିସନ୍ କରାଯିବ, ତାଙ୍କ ପାଇଁ ବ୍ୟବସ୍ଥା କରାଯିବ। ଟ୍ରିଟମେଣ୍ଟ ହେଉଛି ସେମ୍ ଅଛି, ଟ୍ରିଟମେଣ୍ଟ କିଛି ଚେଞ୍ଜ ହୋଇନାହିଁ, ଗୋଟେ ନୂଆ ଆଣ୍ଟିଭାଇରାଲ୍ ଏବେ ଆମ ଭାରତରେ ଏପ୍ରୁଭ୍ ହୋଇସାରିଲାଣି, ତେଣୁ ମେଡ଼ିସିନ୍ ସେୟା ଅଛି। କିନ୍ତୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କ'ଣ, ଆମକୁ ବହୁତ ସତର୍କ ରହିବା ପାଇଁ ପଡ଼ିବ। ଯଦି କିଛି ଲକ୍ଷଣ ଆମ ଦେହରେ ଆସୁଛି ଇମିଡ଼ିଏଟ୍ଲି ଆମେ ପରୀକ୍ଷଣ କରିବୁ, ଯଦି ପଜିଟିଭ୍ ଅଛି ତା'ର ଚିକିତ୍ସା କରିବୁ, ତାହେଲେ କ'ଣ ଆମେ ସମ୍ପୂର୍ଣ୍ଣ ଭଲ ହୋଇଯିବ। ଇମ୍ପୋର୍ଟାଣ୍ଟ ହେଉଛି ଆମେ ଇନଫେକ୍ଟେଡ୍ କେମିତି କଣ୍ଟ୍ରୋଲ କରିବୁ, ନିଜେ ଇନଫେକ୍ଟେଡ୍ ନ ହେବୁ, ଯଦି ଇନଫେକ୍ସନ୍ ଆସୁଛି ପ୍ରାଥମିକ ଅବସ୍ଥାରେ ଚିହ୍ନଟ କରିବୁ, ଚିକିତ୍ସା କରିବୁ, ତାହେଲେ ଆମେ ସମ୍ପୂର୍ଣ୍ଣ ଭଲ ହୋଇପାରିବୁ। ଦେଖନ୍ତୁ ବୁଷ୍ଟର ଡୋଜ୍ର ଯେଉଁ ଡାଟା ଅଛି, ତଥ୍ୟ ଅଛି ଅଲଗା ଦେଶରେ, ବୁଷ୍ଟର ଡୋଜ୍ ଦେବା ପରେ ଯଦି ଇସ୍ରାଏଲ୍ର ଡାଟା କହିବି, ବୁଷ୍ଟର ଡୋଜ୍ ଦେବା ପରେ ଯେଉଁ ହସ୍ପିଟାଲାଇଜେସନ୍ 90% କମାଯାଇପାରିଛି, ସେହି ତଥ୍ୟ ଆଧାରରେ ଭାରତରେ ମଧ୍ୟ ଆସନ୍ତାକାଲିଠୁ ବୁଷ୍ଟର ଡୋଜ୍ ଆରମ୍ଭ କରାଯାଉଛି। ବୁଷ୍ଟର ଡୋଜ୍ କେଉଁମାନେ ନା ହେଲ୍ଥକେୟାର ୱାର୍କର, ଫ୍ରଣ୍ଟଲାଇନ୍ ୱାର୍କର ଆଉ 60 ବର୍ଷରୁ ବେଶୀ ଲୋକ ଯେଉଁମାନଙ୍କ ପାଖରେ ରୋଗ ବେଶୀ ଅଛି, କାରଣ ସେମାନେ ଏକ୍ସପୋଜ୍ ହେଉଛନ୍ତି, ସେମାନେ ବେଶୀ ଭର୍ନେଲ, ତେଣୁ ତାଙ୍କୁ ବୁଷ୍ଟର ଦେବା ପରେ ନିଶ୍ଚିତ ଭାବରେ ଆମକୁ ଲାଭ ମିଳିବ। ଆମେ ଯେହେତୁ ଭ୍ୟାକ୍ସିନେସନ୍ ନେଇସାରିଛୁ ଭାରତରେ 66% ଆମେ 2ଟି ଡୋଜ୍ ନେଇସାରିଲୁଣି ଏଡଲ୍ଟ ପପୁଲେସନ୍, ତେଣୁ ଓମିକ୍ରନ୍ ସମୟରେ ଆମକୁ ହସ୍ପିଟାଲରେ ଆଡ଼ମିସନ୍ ବେଶୀ ଦରକାର ହେଉନାହିଁ, ତେଣୁ ତଥ୍ୟ ଅନୁସାରେ ବୁଷ୍ଟର ଡୋଜ୍ ଲାଭ ନିଶ୍ଚିତ ଭାବରେ ମିଳିବ। ଯେଉଁମାନେ ନେବା ପାଇଁ ପଡ଼ିବ ସେମାନେ କାଲିଠୁ ଆରମ୍ଭ କରନ୍ତୁ ବୁଷ୍ଟର ଡୋଜ୍ ନେବା ପାଇଁ।